ଆଜ୍ଞା ଜୁହାର। ପପୁଦା ପ୍ରଡକ୍ସନରେ ରୁମକୁ ଝୁମା ମ୍ୟୁଜିକାଲ ମେଲୋଡ଼ି ତରଫରୁ ମୁକ୍ତିଲାଭ କଲା ନୂଆ ସମ୍ବଲପୁରୀ ହିଟ୍ ଗୀତ ରବନା କରେ ଜିନ୍ଦଗି। ଗୀତକେ ଗାଇଛନ୍ ଏମ୍ ପ୍ରକାଶ, ଗୀତକେ ଲେଖିଛନ୍ ସମ୍ବଲପୁର ତାଲଭଟାପଡ଼ାର ଗୋଲ୍ଡେନ୍ ରାଇଟର ଦେବରାଜ ଗଡ଼ିଆ, ଗୀତକେ ସଙ୍ଗୀତରେ ସଜେଇଛନ୍ ତ୍ରିଶୁଲ ଭଞ୍ଜା, ଗୀତରେ ବାଜା ବଜେଇଛନ୍ ରାଧେ ରାଜା ପୃଥିବୀ କାଲିଆ ରାକେଶ ବାଞ୍ଜିପାଲେ ଅମିତ ସୁନା ସାଙ୍ଗେ ହରିଭାଇ, ଗୀତରେ ବିଶେଷ ସହଯୋଗ କରିଛନ୍ ରଞ୍ଜନ ଦେହୁରୀ ବୁଢ଼ା ରଜା ମନୋଜ ବେହେରା ସୁପରଷ୍ଟାଲର ମଣ୍ଟୁ ରାୟ ଜଗନ୍ନାଥ ପୋଡ଼ ମୋର ଅରୁଣ ଭଞ୍ଜା ଅମିତ ଭଞ୍ଜା ଅଗ୍ନି ଭଞ୍ଜା ଟିନା ବାଗ ଅକ୍ଷୟ କୁମାର। ଗୀତଟା ରେକର୍ଡ଼ିଂ ହେଇଛେ ଏମ୍ ଏସ୍ ଷ୍ଟୁଡ଼ିଓ ଡୁଙ୍ଗରିପାଲି। ଗୀତକେ ରେକର୍ଡ଼ିଂ କରିଛନ୍ ଆମର୍ ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ସବୁଠାରୁ ଜାନାମାନା ରେକର୍ଡ଼ିଷ୍ଟ ଆମର ସୁବୁ ଦାଦା।
तू ही।